ହାଣ୍ଡି ଓଡ଼ିଆ ରାଜରେ ଅବସର ପରେ ନିଯୁକ୍ତି ଥିଲା ନିୟମ। ସବୁ ବିଭାଗରେ ମାଳମାଳ ଅବସରପ୍ରାପ୍ତ କର୍ମଚାରୀ ହୋଇଥିଲେ ନିଯୁକ୍ତ। ଓଡ଼ିଆ ଲୋକଙ୍କ ପାଇଁ ନୁହେଁ, ତୃତୀୟ ମହଲାର ନିଯୁକ୍ତିଦାତାଙ୍କ ପ୍ରତି ଥିଲା ଆନୁଗତ୍ୟ। ମୋହନ ସରକାରଙ୍କ ନିଷ୍ପତ୍ତି ଅତ୍ୟନ୍ତ ଜରୁରୀ ପରିସ୍ଥିତି ବିନା ପୁନଃ ନିଯୁକ୍ତିକୁ ନା, ନିହାତି ଆବଶ୍ୟକତା ଦେଖାଯିବ ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଯାଇକି ନିଷ୍ପତ୍ତି ନିଆଯିବ ଯେ କାହାକୁ ରଖାଯିବ କାହାକୁ ନ ରଖାଯିବ। କମିଟିର ସୁପାରିଶ ପରେ ଆବଶ୍ୟକ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଆକ୍ସନ ମୁଡ଼ରେ ମୋହନ ସରକାର ଶପଥ ଗ୍ରହଣ ପୂର୍ବରୁ ଜାରି କରିଥିଲେ ନୋଟିସ, ଏବେ ଆସିଲା ନିର୍ଦ୍ଦେଶାବଳୀ। ଅବସର ପରେ ନୂଆ ନିଯୁକ୍ତିକୁ ନୂଆ ସରକାରଙ୍କ ନାଁ, ଅତ୍ୟନ୍ତ ଜରୁରୀ ନହେଲେ ସରକାରୀ କର୍ମଚାରୀ ହେବେ ନାହିଁ ପୁନଃ ନିଯୁକ୍ତ। ନଜର ପକାନ୍ତୁ ଜୁନ୮ରେ ଗୃହ ବିଭାଗ ଜାରି କରିଥିବା ଏହି ଚିଠି ଉପରେ। କେଉଁ କେଉଁ ଅଫିସର ଅବସର ପରେ ପୁଣି ନିଯୁକ୍ତ ହୋଇଛନ୍ତି ତାର ତାଲିକା ମାଗିଥିଲା ଗୃହ ବିଭାଗ। କେବଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅବସର ପରେ ପୁନଃ ନିଯୁକ୍ତି ପାଇଥିଲେ 16 ଜଣ ଅଧିକାରୀ। ଏ ତାଲିକାରେ ଥିବା କିଛି ବଡ଼ ଚେହେରାଙ୍କ ଚାକିରିରୁ ଛୁଟି ହୋଇଗଲାଣି। ନବୀନଙ୍କ ମୁଖ୍ୟ ଉପଦେଷ୍ଟା ଥିବା ସୁରେଶ ମହାପାତ୍ର ଓ ଆର୍ ବାଲକୃଷ୍ଣନ୍ ଏବେ ନାହାନ୍ତି। ଅନ୍ୟ କର୍ମଚାରୀଙ୍କୁ ବି ବାହାର ରାସ୍ତା ଦେଖାଇଛନ୍ତି ମୋହନ ସରକାର। କେବଳ ଗୃହ ବିଭାଗ ନୁହେଁ, ଅନ୍ୟ ବିଭାଗରେ ବି ଗାଦି ମାଡ଼ି ବସିଥିଲେ ମାଳମାଳ ଅଧିକାରୀ। ଖଣ୍ଡି ଓଡ଼ିଆ ରାଜରେ ତୃତୀୟ ମହଲା ପ୍ରତି ଆନୁଗତ୍ୟ ହିଁ ଥିଲା ପୁନଃ ନିଯୁକ୍ତିର ମାପଦଣ୍ଡ। 2014ରେ ସାମୟିକ ଯେଉଁ ମାନେ ପୁନଃ ନିଯୁକ୍ତି ଯେଉଁ କରାଯାଇଥିଲା ରାଜ୍ୟ ସରକାର, ବିଗତ ରାଜ୍ୟ ସରକାର ଯେଉଁ ସାମୟିକ ଭାବରେ ଯେଉଁ ବଳରେ ମାନେ ରିଇନଷ୍ଟେଟ୍ କରୁଥିଲେ ତାହାକୁ ରଦ୍ଦ କରାଯାଇଛି। କିନ୍ତୁ ବେଳେବେଳେ ମାନେ କୌଣସି ଆବଶ୍ୟକତା, ନିହାତି ଆବଶ୍ୟକତା ସ୍ଥଳେ ଯେଉଁଠି ସ୍ୱଚ୍ଛତା ଏବଂ ଦକ୍ଷତା ଏବଂ ନିହାତି ଆବଶ୍ୟକତା ଦେଖାଯିବ ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଯାଇକି ନିଷ୍ପତ୍ତି ନିଆଯିବ ଯେ କାହାକୁ ରଖାଯିବ କାହାକୁ ନ ରଖାଯିବ। ଗତ ସରକାର ଯେଉଁଭଳି ଭାବରେ ବାରମ୍ବାର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଦଣ୍ଡିତ ଅଫିସର, ଯେଉଁମାନେ ରାଜନୈତିକ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଥିଲେ ତାଙ୍କୁ ପୁନଃନିଯୁକ୍ତି ଦେଇଥିଲେ, ଏହା ଗୋଟେ ଭଲ ପଦକ୍ଷେପ ନିଶ୍ଚିତ ରୂପେ। ଏହାଦ୍ୱାରା ଭଲ ଅଫିସର ଯେଉଁମାନେ ଠିକ୍ ରୂପେ ଲୋକଙ୍କୁ ଯୋଗ୍ୟତାରେ ସେବା ଯୋଗାଇଛନ୍ତି, କାମ କରିଛନ୍ତି, ସେମାନେ ମାନେ ନିଯୁକ୍ତି ପାଇବେ। ଅର୍ଗସ ହାତରେ ଲାଗିଥିବା ଏକ୍ସକ୍ଲୁସିଭ ତଥ୍ୟ ଉପରେ ନଜର ପକାନ୍ତୁ। ରାଜସ୍ୱ ବିଭାଗରେ ଅବସର ପରେ ପୁଣି ନିଯୁକ୍ତି ପାଇଥିବା ଇଏ ହେଉଛି 17 ଜଣ ଓଏଏସ୍ ଅଫିସରଙ୍କ ତାଲିକା। କେବଳ ରାଜସ୍ୱ ବିଭାଗ ନୁହେଁ, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ ଭଳି ଅନ୍ୟ ସବୁ ବିଭାଗରେ ବି ମାଳମାଳ ପୁନଃନିଯୁକ୍ତି ପାଇଁ ଏମିତି ବିଜ୍ଞାପନ ପ୍ରକାଶ କରୁଥିଲେ ନବୀନ ସରକାର। 2014ରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃନିଯୁକ୍ତି ନେଇ ନିୟମ କରିଥିଲେ ପୁରୁଣା ସରକାର। ଏମିତିକି ଆବଶ୍ୟକ ନଥାଇ ବି କେବଳ ଆନୁଗତ୍ୟ ପାଇଁ ଥଇଥାନ କରିବାକୁ ପୁନଃନିଯୁକ୍ତି କରୁଥିଲେ ସରକାର। ଏବେ କିନ୍ତୁ ଆଉ ସେ ପୁରୁଣା ଢାଞ୍ଚାରେ ହେବ ନାହିଁ ପୁନଃନିଯୁକ୍ତି। ମୋହନ ସରକାର ପୁରୁଣା ନିୟମକୁ ଖାରଜ କରି ନୂଆ ନିଯୁକ୍ତିକୁ ଗୁରୁତ୍ୱ ଦେଇଛନ୍ତି। ଅତ୍ୟନ୍ତ ଜରୁରୀ ସ୍ଥିତିରେ ପୁନଃନିଯୁକ୍ତି ଆବଶ୍ୟକ ପଡ଼ିଲେ ଚୟନ କମିଟିର ସୁପାରିଶ ଆଧାରରେ ପୁନଃନିଯୁକ୍ତିରେ ମୋହର ମାରିବେ ମୁଖ୍ୟମନ୍ତ୍ରୀ। ଯାହାକୁ ରଖାଯାଇଥିଲା କ'ଣ ତା ଦକ୍ଷତା ଦେଖାଇ ଦିଅନ୍ତୁ। ସେ ଦକ୍ଷତା ଯେତେ ଥିଲା 60 ବର୍ଷ ପର୍ଯ୍ୟନ୍ତ କାହିଁ ଦେଖୁନଥିଲା, 60 ଭଲ ଯେମିତି ହେଇଗଲା ରିଟାୟାରମେଣ୍ଟ କଲା ତା ଦକ୍ଷ ବୋଲି ତାକୁ ଆମେ ନେବୁ। ଏମିତି କରିକି ଏବେ ବି ସରକାରରେ ପିଅନ, କ୍ଲର୍କ ଚାକିରି ସବୁ ଅଛନ୍ତି, ଏମାନେ କେତେ ଦକ୍ଷ। ପିଲାପିତିକୁ ତୋଷଣ କରିବାର ଆଉ ଗୋଟେ ଉପାୟ ହେଉଛି ପୁନଃନିଯୁକ୍ତି। ଏବେ ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 1,32,469 ପଦ। 5 ବର୍ଷ ଭିତରେ ମୋହନ ସରକାର 1,50,000 ପଦ ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଭିତରୁ 92,000 ଅଧିକ ପଦବୀରେ ନିଯୁକ୍ତି ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଦ୍ୱାରା ଅନୁମୋଦନ ମିଳିସାରିଛି। 78,919 ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 2 ବର୍ଷ ମଧ୍ୟରେ 65,000 ପଦବୀ ପୂରଣ କରାଯିବ। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ରାଜ୍ୟ ସରକାର 34,686 ସରକାରୀ ପଦବୀ ପୂରଣ ପାଇଁ ଲକ୍ଷ୍ୟ ରଖିଛନ୍ତି। ଗୋଟିଏ ପଟେ 24 ବର୍ଷର ସରକାର ଆଉଟସୋର୍ସକୁ ଗୁରୁତ୍ୱ ଦେଉଥିବା ବେଳେ 2014 ପରଠାରୁ ଅବସର ପରେ ନିଯୁକ୍ତି ପାଇଁ ସାହାଣ ମେଲା କରିଥିଲେ। ଯିଏ ତୃତୀୟ ମହଲାର ନିଯୁକ୍ତିଦାତାଙ୍କ ପ୍ରତି ଆନୁଗତ୍ୟ ଦେଖାଉଥିଲେ ତାଙ୍କୁ ଅବସର ପରେ ଥଇଥାନ କରାଯାଉଥିଲା। ଭୁବନେଶ୍ୱର ଅବିନାଶ ଦାସଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।